बर्तमान ପାଇଁ ଆମେ କୁପାରୀ ହାଟ ଭିତରେ ଅଛୁ। ଦେଖିପାରୁଥିବେ ପରିବା କେତେ ସୁନ୍ଦର କ'ଣ ପରିବା ଅଛି ଅଛି ଭାଇ ପରିବା ସବୁବେଳେ କରୁଛି ସେ ଭାଇ ଆସୁଛି କରୁଛି ପରିବା। ଦେଖିପାରୁଥିବେ ଲୋକ ବି ଗାଜର ସିମ ସବୁ ରକମ ପରିବା ବି ଅଛି ଏଠି ଦେଖିପାରୁଥିବେ। ଗାଜର କି ରେଟ୍ ଅଛି କେତେ? ଚଳିବ ଆଜି ଆପଣ ମାନଙ୍କୁ ସବୁ ରକମର ପରିବା ଦେଖେଇବି। ଦେଖିପାରୁଥିବେ ଇଏ ହେଲେ ଆଳୁ ମୂଳା ବିଲାତି 45 ଭଲ ଲାଗେ ଏଇଠି ଦେଖୁନ କାକୁଡି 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 ଅଛି ନା?